ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ପରିବେଷିତ ଫୁଲ ବଉଳବେଣୀ କାର୍ଯ୍ୟକ୍ରମ ସମସ୍ତ ଉପସ୍ଥିତ ଦର୍ଶକମାନଙ୍କ ମନରେ ଆନନ୍ଦ ହିଁ ଆନନ୍ଦ ଭରି ଦେଇଥିଲା। ନୃତ୍ୟାୟନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ପଲ୍ଲୀ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ, ପୂର୍ବାଞ୍ଚଳ ଲୋକନୃତ୍ୟ ଆଦି ପରିବେଷିତ ହୋଇଥିଲା। ଏ ସମସ୍ତ ନୃତ୍ୟକୁ ଅନୁଷ୍ଠାନର ବରିଷ୍ଠ ଶିଷ୍ୟ ଶିଷ୍ୟାମାନେ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ନୃତ୍ୟାଚାର୍ଯ୍ୟ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ପ୍ରତିଷ୍ଠିତ ରାଜ୍ୟର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ। ନୃତ୍ୟାୟନ ତରଫରୁ ମୁଁ ଆସିଛି କୁମାର ଉତ୍ସବରେ ମାନେ ପରିବେଷଣ କରିବା ପାଇଁ ଦଳଗତ ଭାବରେ। ମୋତେ ଏଠାରେ ବହୁତ ଖୁସି ଲାଗୁଛି କରିକି। ମୋର ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ତାଙ୍କ ପାଖରେ ମୁଁ ଶିଖିଛି, ମୋତେ ବହୁତ ଖୁସି ଲାଗୁଛି। ଏଠାରେ ବିଶ୍ୱଜିତ ବଳିଆର ସିଂ ମଞ୍ଚ ପରିଚାଳନା କରିଥିଲେ। ଉତ୍ସବର ସଫଳତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆରତୀ ରଣବୀର, ସତ୍ୟଜିତ ମହାନ୍ତି, ଅସିତ ବସୁ ମଲ୍ଲିକ, ଗାୟତ୍ରୀ ରଣବୀର, ମନୋଜ ପ୍ରଧାନ, ଶିବାନୀ ବିଷୋଇ ପ୍ରମୁଖ ସଦସ୍ୟବୃନ୍ଦ। ବହୁ ସଂଖ୍ୟାରେ ଦର୍ଶକ ଏହାକୁ ଉପଭୋଗ କରିଥିଲେ ଏବଂ ଆମେ ନାଚି ସାରିଲା ପରେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଆମେ ନାଚିଥିଲୁ କୁମାର ପୁନେଇ ଜନ୍ମଲୋ ଆଉ ଏବଂ ନୃତ୍ୟାନ୍, ଯେଉଁଠି ମୁଁ ନାଚ ଶିଖୁଛି ଏବେ, ସିଏ ବହୁତ ହି କଳାକାରକୁ ଶିଖେଇଛନ୍ତି, ଶହ ଶହ ବର୍ଷରୁ ଶିଖେଇ ଆସିଛନ୍ତି। ଆଣ୍ଡ ଆଇ ଆମ୍ ପ୍ରାଉଡ଼ ଦ୍ୟାଟ୍ ଆଇ ଆମ୍ ଅ ପାର୍ଟ ଅଫ୍ ଇଟ୍। ଆଣ୍ଡ ଆଜି ମୁଁ ବହୁତ ଖୁସି ଅଛି। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ଲୋକାର୍ପିତ ହୋଇଯାଇଛି ତତ୍ତ୍ୱଭିତ୍ତିକ କବିତା ପୁସ୍ତକ ଅଷ୍ଟନାୟିକା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପୁସ୍ତକଟିକୁ ଲୋକାର୍ପିତ କରିଥିଲେ। ବହୁ ସଂଖ୍ୟାରେ ସଂସ୍କୃତିପ୍ରେମୀ ଦର୍ଶକମାନେ ମଧ୍ୟ ଏହି ପୁସ୍ତକ ଲୋକାର୍ପଣ ଉତ୍ସବରେ ଯୋଗଦେଇ ଉତ୍ସବ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବିଦେଶରେ ବାସ କରୁଥିବା ରଚୟିତା ମନୋରମା ଚୌଧୁରୀଙ୍କ ରଚିତ ଅଷ୍ଟନାୟିକା ଶୀର୍ଷକ ଏହି କବିତା ପୁସ୍ତକରେ ଭାରତବର୍ଷର ସନାତନ ଧର୍ମର ବିଚାରକୁ ନେଇ ଅଷ୍ଟନାୟିକାଙ୍କ କଥା ବର୍ଣ୍ଣନା କରାଯାଇଛି। ଆମ ପୁରାଣରୁ ଆଠ ଜଣ ନାୟିକାଙ୍କୁ ନେଇ ରଚୟିତା ଚୌଧୁରୀ ତାଙ୍କର ଆଧ୍ୟାତ୍ମିକ ଭାବକୁ ବ୍ୟକ୍ତ କରିଛନ୍ତି ଏଥିରେ। ଏହି ପୁସ୍ତକ ଆମ ସଂସ୍କୃତି ପ୍ରେମୀ ଆଧ୍ୟାତ୍ମିକବାଦୀମାନଙ୍କ ଦ୍ୱାରା ଗୃହୀତ ହେବ ବୋଲି ସେ ଆଶା ରଖିଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବାର କଥା। ଯେଉଁ ରସତତ୍ତ୍ୱର ଗବେଷଣା ଓଡ଼ିଆ ସାହିତ୍ୟରେ ଅତୀତରେ ବହୁତ କବି କରିଯାଇଛନ୍ତି, କିନ୍ତୁ ଏ ପ୍ରକାର ସମୀକ୍ଷା ଧର୍ମୀ ରଚନାଟିଏ ଅଭାବ ଥିଲା, ସେ ଅଭାବ ଆଜି ପୂର୍ଣ୍ଣ ହୋଇଛି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।